ଆଳିଙ୍କ ମୋବାଇଲରୁ ଖସିଗଲା ଅଜାନାତୁଣୀଙ୍କ ସେକ୍ସ ବେଳର ଭିଡ଼ିଓ। ତେଣୁ ତାହା ଭାଇରାଲ ହୋଇଯିବା ପରେ ରସିକିଆ ଅଜାକୁ ଗିରଫ କରିଛି ପୁଲିସ। ତେବେ ଅଜାନାତୁଣୀଙ୍କର ଯେଉଁ ଅଶ୍ଳୀଳ ଭିଡ଼ିଓଟି ଭାଇରାଲ ହୋଇଛି ତାହା ନ୍ୟୁଜ୍ ମାଧ୍ୟମରେ ଦେଖାଇବା ସମ୍ଭବପର ନୁହେଁ। ଏହି ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଧୀନ ସିଲେଇବେଡ଼ା ଅଞ୍ଚଳର ଘଟଣା, ଯାହାକି ଜଣେ ନାବାଳିକାଙ୍କର ମା ଆରପାରିକୁ ଚାଲିଯିବା ପରେ ଝିଅଟିକୁ ଆଣି ତାଙ୍କ ମାମୁଁ ପାଖରେ ରଖିଥିଲେ। ଏହାପରେ ଡଙ୍ଗାପାଣିର ନାବାଳିକାଙ୍କ ସମ୍ପର୍କୀୟ ଅଜା ତଥା ବଡ଼ମହୁଲିଡିହା ସେବାଶ୍ରମ ବିଦ୍ୟାଳୟର ଶିକ୍ଷକ ରାମଚନ୍ଦ୍ର ସଏ ନିଜର ଝିଅ ନଥିବାରୁ ନାବାଳିକା ଜଣକୁ ନିଜ ପାଖରେ ରଖି ପାଠ ପଢ଼ାଉଥିଲେ। କିନ୍ତୁ ୟାରି ଭିତରେ ନିର୍ଲଜ୍ଜ ଶିକ୍ଷକ ତଥା ସମ୍ପର୍କୀୟ ଅଜା ରାମଚନ୍ଦ୍ର ସଏ ସେହି ନାବାଳିକାଙ୍କ ଉପରେ ଖରାପ ନଜର ପକାଇଥିଲେ। ପରେ ନିଜର ଛାତ୍ରୀ ତଥା ନାତୁଣୀ ସହିତ ଅନୈତିକ କାର୍ଯ୍ୟ କରୁଥିବା ବେଳେ ତାଙ୍କ ଆଈ ଜସ୍ନାରାଣୀ ଭିଡ଼ିଓଟିକୁ ସୁଟିଂ କରିଥିଲେ। ହେଲେ ସେହି ସେକ୍ସ ବେଳର ଭିଡ଼ିଓଟିକୁ ଜସ୍ନାରାଣୀ ରାମଚନ୍ଦ୍ରଙ୍କ ମୋବାଇଲକୁ ପଠାଉଥିବା ବେଳେ ତାହା ଅନ୍ୟ ମୋବାଇଲକୁ ଚାଲିଯାଇ ଭାଇରାଲ ହୋଇଯିବା ପରେ ନେଣିଗୁଡ଼ କହୁଣୀକୁ ବହିଯାଇଥିଲା, ଯାହାକୁ ନେଇ ଏବେ ପଞ୍ଚାୟତର ନିଷ୍ପତ୍ତି ପରେ ନାବାଳିକା ଜଣକ ତାଙ୍କର ସମ୍ପର୍କୀୟ ଅଜା ଓ ତାଙ୍କ ପତ୍ନୀଙ୍କ ନାମରେ ଖୁଡ଼ି ଥାନାରେ ଅଭିଯୋଗ କରିବାରୁ ହରଡ଼ଘଣାରେ ପଡ଼ିଯାଇଛନ୍ତି ତାଙ୍କ ପତ୍ନୀ ଜସ୍ନାରାଣୀ ଆଉ ରାମଚନ୍ଦ୍ର। ତେଣୁ ଏ ନେଇ ଠାକୁରମୁଣ୍ଡା ପୁଲିସ ଏକ ମାମଲା ରୁଜୁ କରି ଉଭୟଙ୍କୁ ଗିରଫ କରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚ୍ଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ।